ଗତିରେ ମଣିଜାତି ପରାଧୀନ ହୋଇଯାଏ। ଦୁର୍ବଳତାର ସୁଯୋଗ ନେଇ ଦୃଢ଼ ଏକତା ଅଭାବରୁ ଶତ୍ରୁମାନେ ଆମ ଦେଶକୁ ଅନେକ ଦିନ ଅଧିକାର କରିଥିଲେ। ସେତେବେଳେ କଥା କହିବା, କାମ କରିବା, ଖାଇବା, ପିଇବା, ବସିବା, ଉଠିବାରେ ଆମର ସ୍ୱାଧୀନତା ନଥିଲା। ଶାସକ ଯାହା ଚାହୁଁଥିଲେ, ଯେମିତି ଚାହୁଁଥିଲେ ଆମେ ସେମିତି ଚଳିବାକୁ ବାଧ୍ୟ ହେଉଥିଲୁ। ଇଂରେଜମାନେ ମାତ୍ର 30 ପାଉଣ୍ଡ ଖର୍ଚ୍ଚ କରି ଯେଉଁ ଇଷ୍ଟ ଇଣ୍ଡିଆ କମ୍ପାନୀ ଗଢ଼ିଥିଲେ, ସେହି କମ୍ପାନୀ କେତୋଟା ବର୍ଷ ଭିତରେ ପୂତ ପବିତ୍ର ଭାରତ ଭୂଖଣ୍ଡକୁ କରାୟତ୍ତ କରିନେଲେ। ସେତେବେଳେ ଭାରତର ଦୁର୍ବଳ ମୋଗଲ ବାଦଶାହ ବାହାଦୁର ଶାହ ଜାଫର ଭାରତୀୟଙ୍କ ମଧ୍ୟରେ ଏକତାର ଘୋର ଭାବ, ଭାଇ ଭାଇ ମଧ୍ୟରେ ଶିଖି ମନାଇ ମନୋଭାବ ଆମକୁ ପରାଧୀନ କରିଦେଲା। ଆର୍ଯ୍ୟାବର୍ତ୍ତରେ ଅଶୁଭ ଡେଣା ମେଲାଇଲା। 1757ର ପଲାସି ଯୁଦ୍ଧ, 1764ର ବକ୍ସାର ଯୁଦ୍ଧ ପରେ ଭାରତ ମାତା ଛିନ୍ନମସ୍ତା ହୋଇଗଲା। ଭାରତବାସୀ ଅନାଥାଶ୍ରମର ଅନାଥ ଶିଶୁ ହୋଇଗଲେ। ଜରା ନିବାସରେ ଜରା ଜର୍ଜରିତ ବୃଦ୍ଧ ପାଲଟିଗଲେ। ଯେଉଁ ମୁଣ୍ଡ ଊର୍ଦ୍ଧ୍ୱମୁଖ ହୋଇଥିଲା ସେଦିନ ଅଧୋମୁଖ ହୋଇଗଲା। ତଥାପି ମହାଭାରତୀୟ ଜାତି ଇଂରେଜ ଶକ୍ତିର ପ୍ରଚଣ୍ଡ ମୁକାବିଲା କଲା। ସିରାଜ ଉଦ୍ଦୌଲାଙ୍କ ଠାରୁ ଆରମ୍ଭ କରି ଟିପୁ ସୁଲତାନ, ଜୟୀ ରାଜଗୁରୁଙ୍କ ଠାରୁ ଆରମ୍ଭ କରି ଲକ୍ଷ୍ମଣ ନାୟକ ପର୍ଯ୍ୟନ୍ତ ଦେଶବାସୀ ପ୍ରାଣବଳି ଦେବାକୁ ଆଗେଇ ଆସିଲେ। ଶତ ସହସ୍ର ନରନାରୀ, ଯୁବକ ଯୁବତୀ, ଛାତ୍ରଛାତ୍ରୀ, ପଙ୍ଗୁ, ସନ୍ନ୍ୟାସୀ ଭାବରେ ସ୍ୱାଧୀନତା ଲାଗି ବଜ୍ର ସଂକଳ୍ପ ନେଲେ। ସେମାନେ ରକ୍ତ ବଦଳରେ ମୁକ୍ତି, ପରାଧୀନ ବଦଳରେ ସ୍ୱାଧୀନ। 1857ର ସିପାହୀ ବିଦ୍ରୋହରେ ଝାନ୍ସୀ ରାଣୀଙ୍କ ରଣକୁହାଟରେ ଇଂରେଜ ସେନାପତି ଚମକି ଉଠିଲେ। ଜଗଦୀଶପୁର